ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହାଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଭି ଅଲରେଡ଼ି ଦେଖି ସାରିଲେଣି। ସକାଳେ ତ ପୁରା ଖଚାଖଚ ଭିଡ଼ ଅଛି। ମୁଁ କାହା କଥା କହୁଛି? ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ପ୍ରଭାସଙ୍କ କଥା କହୁଛି। ଦେଖନ୍ତୁ, ପ୍ରଭାସ ହେଉଛନ୍ତି ତେଲୁଗୁର ଗୋଟେ ଆଗଧାଡ଼ିର ହେଉଛନ୍ତି ସୁପରଷ୍ଟାର। ତାଙ୍କ ମୁଭି ଆସିଛି କଳ୍କି 2898 ମୁଭି ଆସିଛି, ଯେଉଁଟାକି ଏକ ହିନ୍ଦୁ ଶାସ୍ତ୍ର ଉପରେ ଆଧାରିତ ଗୋଟେ ପୌରାଣିକ କାହାଣୀ। ଆଉ ଆଗରୁ ସେ ବାହୁବଳୀ ଫିଲ୍ମ 1 ଆଉ 2 ମଧ୍ୟ ଦେଇଥିଲେ, ଯେଉଁଟାକି ବହୁତ ସୁନ୍ଦର ମୁଭି ହେଇଥିଲା, ଯେଉଁଟାକି ବହୁତ ଟଙ୍କା କଲେକ୍ସନ୍ କରିଥିଲା। ଆଉ ଇଏ କଳ୍କି ମୁଭି ହେଉଛି 600 କୋଟି ଟଙ୍କାର ବଜେଟ୍ ରହିଛି। ସେଇ ଅନୁସାରେ ଏହାର କଲେକ୍ସନ୍ ଆଜି ହେବ 200 କୋଟି ଟଙ୍କା ହେବ ବୋଲି ପ୍ରେଡିକ୍ସନ୍ କରାହେଉଛି। ଏ ମୁଭିଟା ହେଉଛି 600 କୋଟି ଟଙ୍କାର ମୁଭି। ଆଉ ଏଥିରେ ଆପଣମାନଙ୍କର ଅଛନ୍ତି ପ୍ରଭାସ ଅଛନ୍ତି, ଦୀପିକା ପାଦୁକୋଣ ଅଛନ୍ତି, ସେଭଳି ଆପଣମାନଙ୍କର ଅଛନ୍ତି ଆପଣମାନଙ୍କର କମଲ ହସନ ଅଛନ୍ତି, ଆଉ ଦିଶା ପାଟାନି ଅଛନ୍ତି। ଏମିତି ବହୁତ ବଢ଼ିଆ ବଢ଼ିଆ ହିରୋଇନ୍ ମାନେ ଅଛନ୍ତି, ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ସେମାନେ ଏଇ ମୁଭିଟା ହେଇଛି। ଆଉ ଏ ମୁଭି ଯେଉଁଭଳି ଭାବରେ ଓଡ଼ିଶାରେ ମାନେ ବକ୍ସ ଅଫିସ୍ ଖେଳ କରୁଛି, କେବଳ ଓଡ଼ିଶା ନୁହଁ, ସାରା ଇଣ୍ଡିଆ କଣ ୱାର୍ଲଡରେ ମଧ୍ୟ ବର୍ତ୍ତମାନ ଚାଲିଛି। ଆଜି 200 କୋଟି ଟଙ୍କା ଖାଲି କଲେକ୍ସନ୍ ହେବ। କିନ୍ତୁ ଆମ ଓଡ଼ିଆ ମୁଭି ଦେଖନ୍ତୁ, ଏଠି 2 ଲକ୍ଷ ଟଙ୍କା କମେଇବନି, କିନ୍ତୁ ଦେଖନ୍ତୁ ମାନେ ତେଲୁଗୁ ମୁଭି ଦେଖନ୍ତୁ କେତେ ଟଙ୍କା କମାଉଛି। କାହିଁକିନା ଆମ ଓଡ଼ିଆ ଲୋକମାନଙ୍କର ଓଡ଼ିଆ ଫିଲ୍ମ ପ୍ରତି ଭଲ ପାଇବା ନାହିଁ, ଏଇଠୁ ପ୍ରମାଣ ଗୋଟେ ହେଉଛି। କଥା ଜଣେଇ ଦେଉଛି ଯେ ଆମ ଓଡ଼ିଶାରେ ମଧ୍ୟ କିଛି ପଛରେ ନାହିଁ, କିନ୍ତୁ ଆମ ଓଡ଼ିଆ ଲୋକମାନେ ସିନା ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, କିନ୍ତୁ ହିନ୍ଦୀ ଫିଲ୍ମ ତେଲୁଗୁ ଫିଲ୍ମ ଦେଖିବାକୁ ସେ ପାଗଳ ହେଉଛନ୍ତି। ସିନେପୋଲିସରେ ଦେଖନ୍ତୁ, ଯେତକ 1000 ଟଙ୍କିଆ ଟିକେଟ୍ ଥିଲା ବର୍ତ୍ତମାନ ପାଇଁ ବୁକିଂ। ସେଇଭଳି ମହାରାଜା ଦେଖନ୍ତୁ, 2ଟା ଶୋ ଚାଲିଛି, ପୁରା ଭିଡ଼, ଗୋଟେ ବି ଟିକେଟ୍ ଆଉ ନାହିଁ ବାକି। ସେଇଭଳି କେଶରୀରେ ଦେଖନ୍ତୁ, ତା ଦେହରେ ମଧ୍ୟ ବି ପୁରା ହାଉସଫୁଲ୍। କେବଳ କେଶରୀ ଆଉ ମହାରାଜା ଏ 2ଟାରେ ଦେଖିବ ଏତେ ଆଜି ଭିଡ଼ ହେଇଛି। ଖାଲି 2ଟା ସିନେମା ହଲ୍ରୁ ସେ ବର୍ତ୍ତମାନ 4ଟା ଶୋରୁ ନେଇଯିବ 5 ଲକ୍ଷ ଟଙ୍କା ଭଳିଆ ନେଇଯିବ। ସେଇଭଳି ସିନେପୋଲିସ, ପିଭିଆର୍, ସେଇଭଳି ଯେତକ ହଲ୍ ସବୁ ଅଛି, ସବୁ ଗୁଡ଼ାକ ପୁରା ଖଚାଖଚ ଭିଡ଼। ତାହେଲେ ଆମ ଓଡ଼ିଶାରୁ କେତେ ଟଙ୍କା ନେବ ଆପଣ ଅନୁମାନ କରନ୍ତୁ। ଏକ ସୋର୍ସରୁ ଜଣାପଡ଼ିଛି, ମୁଁ ମଧ୍ୟ 2 4ଟା ହଲ୍ର ମାନେ ଟିକେଟ୍ କାଉଣ୍ଟ ଦେଖିଲି, ବହୁତ ବଢ଼ିଆ କଲେକ୍ସନ୍ ହେଉଛି। ମାନେ 2ଟା ହଲ୍ରୁ ଖାଲି 5 ଲକ୍ଷ ଭଳିଆ ଟଙ୍କା ନେଇଯିବ। କେଉଁଠି? ମହାରାଜା ଆଉ କେଶରୀ ଥିଏଟରରୁ। ସିନେପୋଲିସରେ ମଧ୍ୟ 2 4 ଲକ୍ଷ କି 5 ଲକ୍ଷ ନେଇ ପଳେଇବ ଆଜି। ଏମିତି କରିକିରି ଟୋଟାଲ ଉପରେ ଖାଲି ମାନେ 70ରୁ 80 ଲକ୍ଷ ଟଙ୍କା କେବଳ ଆମ ଓଡ଼ିଶାରୁ ନେଇଯିବ ଫାଷ୍ଟ ଦିନ କଳ୍କି। କିନ୍ତୁ ଏଠି ଆମ ଓଡ଼ିଆ ଫିଲ୍ମ ଷ୍ଟ୍ରଗଲ୍ କରୁଛି। କଳ୍କି ଆସିବାରୁ ଦେଖନ୍ତୁ, ପାୱାର ମୁଭି 24ଟା ଶୋରୁ ବର୍ତ୍ତମାନ 12ଟା ଶୋ ଚାଲିଛି। ଦେଖନ୍ତୁ କେତେ ଷ୍ଟ୍ରଗଲ୍ ଚାଲିଛି। ଆଜି ମାତ୍ର ଗୋଟାଟା ଶୋରେ 20 30ଟା ଲୋକ ହେବା କଷ୍ଟକର ହେଉଛି, କାହିଁକିନା ଯେଉଁଗୁଡ଼ାକ ସବୁ ଦେଖିଥାନ୍ତେ ଓଡ଼ିଆ ଫିଲ୍ମ, ଯେଉଁ ଦର୍ଶକମାନେ ଦେଖିଥାନ୍ତେ, ତାକୁ ସବୁ ଯାଇ କଳ୍କି ଦେଖିଲେ। ସେଇଭଳି ଯେଉଁମାନେ ସବୁ ଆମର କୁହୁଡ଼ି ମୁଭି ଦେଖିବା କଥା, ସେମାନେ ସବୁ କଳ୍କି ଦେଖିଲେ। କୁହୁଡ଼ି ମୁଭି ଆଉ 3ଟି ଶୋ, ବର୍ତ୍ତମାନ 2ଟା ଶୋ ଗଲାଣି, ଆଉ ଗୋଟେ ଶୋ ଅଛି ବାକି। ଆଉ ସେଇଭଳିଆ ଆଉ 10ଟି ଖଣ୍ଡ ଶୋ ଅଛି ଆମର ପାୱାର ମୁଭିରେ। କିନ୍ତୁ ଏଇଟା ଆମ ଓଡ଼ିଆ ଫିଲ୍ମ ଉପରେ ପ୍ରଭାବ ପକାଉଛି। ଦେଖନ୍ତୁ, କଳ୍କି ମୁଭି ରିଲିଜ୍ ହେଇଛି, ହିନ୍ଦୀରେ ରିଲିଜ୍ ହେଇଛି, 2D ଆଉ 3D ଉଭୟରେ ରିଲିଜ୍ ହେଇଛି। 3D ବର୍ତ୍ତମାନ ପାଇଁ ଦେଖନ୍ତୁ, ଲୋକମାନେ 1000 ଟଙ୍କିଆ ଟିକେଟ୍, 1500 ଟଙ୍କିଆ ଟିକେଟ୍, 700 ଟଙ୍କା ଟିକେଟ୍, ଏଇଭଳିଆ ଟିକେଟ୍ ସବୁ କାଟିକିରି ସବୁ ଦେଖନ୍ତୁ ପୁରା ହାଉସଫୁଲ୍, ଟିକେଟ୍ ମିଳୁନି, ଏତେ ଖଚାଖଚ ଭିଡ଼। କିନ୍ତୁ ଆମ ଓଡ଼ିଆ ଫିଲ୍ମ ଦେଖନ୍ତୁ, ହଲ୍ ଫାଙ୍କା ପଡ଼ିଛି କିନ୍ତୁ ଲୋକ ଯାଉନାହାନ୍ତି। ସେଇଭଳି ତେଲୁଗୁ ମୁଭିଟା, ପ୍ରଭାବ ହେଉଛନ୍ତି ତେଲୁଗୁ ସୁପରଷ୍ଟାର। ଦେଖନ୍ତୁ, ତା ତେଲୁଗୁରେ ଦେଖନ୍ତୁ, ଯେଉଁ 8ଟି କି 9ଟି ଶୋ ପଡ଼ିଛି, ସିଏ ମଧ୍ୟ ଫୁଲ୍। ତାଙ୍କ ଭାଷାଭାଷୀ ଲୋକମାନେ ଭୁବନେଶ୍ୱର ଅଛନ୍ତି, ସେମାନେ ଦେଖୁଛନ୍ତି ହାଉସଫୁଲ୍। କିନ୍ତୁ ଆମ ଓଡ଼ିଆ ଫିଲ୍ମକୁ ଦେଖିବା ପାଇଁ ଲୋକମାନେ ମାନେ ରାଜି ହେଉନାହାନ୍ତି। କିନ୍ତୁ ଆମେ ଭାବିବା ଦରକାର, ଏଇଟା ଗୋଟେ ହାଇ ଲେବୁଲ୍ର ବଜେଟ୍, 600 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମେ ସମସ୍ତେ କୋଟିଏ ଟଙ୍କା, 1.5 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସେଇ ଲେବୁଲ୍ ଆମର ମୁଭି। ଆମେ ଓଡ଼ିଆ ମୁଭିକୁ ମାନେ ଆଦୌ ଭଲ ପାଉନାହାନ୍ତି। କାହିଁକିନା ଯଦି ଆମେ ଓଡ଼ିଆ ମୁଭି ଭଲ ପାଇଥାନ୍ତେ, ନିହାତି ଦେଖନ୍ତୁ, ପାୱାର ମୁଭି 2 କୋଟି ଟଙ୍କା କମେଇଛି, ସେଟା କୋଡ଼ି ମୁଭି 1 କୋଟି 1.5 କୋଟି ପାଖାପାଖି କମେଇଛି। କିନ୍ତୁ ଏଇ ଯେଉଁ ମୁଭିଟା ଆସିଛି କଳ୍କି ମୁଭି, ମାତ୍ର 2 ଦିନରୁ 3 ଦିନ ଭିତରେ 2ରୁ 2.5 କୋଟି ଟଙ୍କା ନେଇକି ପଳେଇବ, ଆମ ଓଡ଼ିଶାରୁ ନେଇକି ପଳେଇବ ଖାଲି। ଯଦି 10 ଦିନ ଚାଲିବ, ମିନିମମ୍ଟା ଇଏ ପାଖାପାଖି 6ରୁ 7 କୋଟି ଟଙ୍କା ଧରିବ ଆରାମସେ, ମାନେ ଯିବ ଆମ ଓଡ଼ିଶାରୁ କେବଳ ନେଇ ପଳେଇବ। କିନ୍ତୁ ଆମ ଓଡ଼ିଆ ଲୋକମାନେ ଓଡ଼ିଆ ହେଇକି ଓଡ଼ିଆ ଭଲ ପାଆନ୍ତି, କିନ୍ତୁ ତେଲୁଗୁ ଲୋକମାନେ ତେଲୁଗୁ ଫିଲ୍ମ ଛଡ଼ା ହିନ୍ଦୀ ଫିଲ୍ମ ସେମାନେ ଦେଖିବା ପାଇଁ ଭଲ ପାଆନ୍ତି ନା। ଏଇଠୁ ପ୍ରମାଣିତ ହେଇଯାଉଛି। ମୁଁ ଆପଣମାନଙ୍କୁ ଦେଖନ୍ତୁ ଶୋ କରିଦେଉଛି, ଦେଖନ୍ତୁ ତେଲୁଗୁରେ ଦେଖନ୍ତୁ କେତେ ହାଉସଫୁଲ୍ ରହିଛି। ଆଉ ଟୋଟାଲ ଉପରେ ଦେଖନ୍ତୁ, ଆପଣ ଦେଖନ୍ତୁ କାଉଣ୍ଟ କରି ଦେଖିବେ, ଏବେ ବି ଯାଇ ବୁକ୍ ମାଇ ଶୋରେ ଦେଖନ୍ତୁ କେତେ ଟଙ୍କା କଲେକ୍ସନ୍ ଗଣନ୍ତୁ, ମୋ ତା ସତ ମିଛ ଆପଣ ଜାଣିପାରିବେ। ଆଉ ମୁଁ ଦେଖନ୍ତୁ, ଇଣ୍ଟରନେଟ୍ ସୋର୍ସରୁ ମୁଁ ଜାଣିବାକୁ ପାଇଲି ଯେ ଆମ ଓଡ଼ିଶାରୁ ଖାଲି 70ରୁ 80 ଲକ୍ଷ ଟଙ୍କା କେବଳ ନେଇ ପଳେଇବ ଆଜି ଫାଷ୍ଟ ଡେ ଶୋରେ। ଆଶା କରୁଛି କି ଆଜି ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିବା ଲାଇକ୍ କରି ସେୟାର କରି। ରହୁଛି, ନମସ୍କାର।